ପ୍ରତିଷ୍ଠିତ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବିରୋଧରେ ଏଭଳି ଏକ ଅଭିଯୋଗ ଜଣେ ଯୁବତୀ କରିଛନ୍ତି। ଅଭିଯୋଗର ଆଧାରକୁ ଯଦି ଦେଖିବା ତାହେଲେ ପାଖାପାଖି ଦେଢ଼ ବର୍ଷରୁ ଅଧିକ ସମୟ ଧରିକି ସେ ଯୁବତୀ ଶୋଷଣର ଶିକାର ହୋଇଛନ୍ତି। ସିଧାସଳଖ ଏନେଇ ଲିଖିତ ଭାବେ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଏ ଅଭିଯୋଗ ପରେ ଗୋଟେ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ପ୍ରତିଷ୍ଠିତ ପ୍ରଯୋଜକ ଅକ୍ଷୟ ପରିଜା ପ୍ରକୃତରେ ଏ ଘଟଣାରେ ତାଙ୍କର ସମ୍ପୃକ୍ତି କ'ଣ, ଏ କଥା ଜାଣିବାକୁ ନ୍ୟୁଜ୍ ସେଭେନ୍ ପ୍ରଚେଷ୍ଟା କରିଥିଲା ଏବଂ ତାଙ୍କୁ ଯେତେବେଳେ ଏ ବାବଦରେ ପଚରାଗଲା ସେ କେବଳ ଗୋଟିଏ ଉତ୍ତର ଦେଲେ। ସେ କହିଲେ ଯେ ମୁଁ ସେ ଯୁବତୀଙ୍କୁ ଜାଣିଛି କିନ୍ତୁ ତାଙ୍କ ସହିତ ଏମିତି କୌଣସି କାମ କରିନାହିଁ ଯେଉଁଥିପାଇଁ ମୋତେ ଏଭଳି ଅଭିଯୋଗର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଯୁବତୀ କିଛି ତଥ୍ୟ ପ୍ରମାଣ ମଧ୍ୟ ସାମ୍ନାକୁ ଆଣିଛନ୍ତି, କିଛି ଫଟୋ ଆଣିଛନ୍ତି ସାମ୍ନାକୁ ଯେଉଁଥିରେ ସେ ଯୁବତୀ ନିଜେ ଉପସ୍ଥିତ ଅଛନ୍ତି ଏବଂ ଅକ୍ଷୟ ପରିଜା ଉପସ୍ଥିତ ଅଛନ୍ତି ବୋଲି ଯୁବତୀ ଜଣକ କହୁଛନ୍ତି। ତେଣୁ ତଦନ୍ତ ପରିସରଭୁକ୍ତ ହେବା ଦରକାର, ତଦନ୍ତ ବ୍ୟାପକ ଭାବେ ହେବା ଦରକାର। ଏ ଫଟୋରେ ଯେଉଁ ବ୍ୟକ୍ତି ଅଛନ୍ତି ସେ ଅକ୍ଷୟ ପରିଜା କି ନୁହନ୍ତି ଏ କଥା ମଧ୍ୟ ସ୍ପଷ୍ଟ ହେବା ଦରକାର। ଏବଂ ଯଦି ଏ ଅଭିଯୋଗ ସତ ହୋଇଥାଏ ତାହେଲେ ଅତ୍ୟନ୍ତ ସାଂଘାତିକ କୁହାଯିବ, କାରଣ ଗୋଟିଏ କିଛି ଦିନ ପୂର୍ବକୁ ଆମେ ଯଦି ଫେରିଯିବା ପୁରା ବଲିଉଡ଼ର ପୁରା ଏ ପ୍ରକ୍ରିୟା ଯେତେବେଳେ ଆସିଲା କାଷ୍ଟିଂ କାଉଚର କଥା, ପରବର୍ତ୍ତୀ ସମୟରେ ଓଲିଉଡ଼ରେ ମଧ୍ୟ ଏଭଳି କଥା ଶୁଣିବାକୁ ମିଳିଲା ଏବଂ ଓଲିଉଡ଼ରେ ମଧ୍ୟ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଲା। ଅନେକ ପ୍ରଯୋଜକ, ଅନେକ ନିର୍ଦ୍ଦେଶକ, ସଙ୍ଗୀତ ସହିତ ଯୋଡ଼ି ହୋଇଥିବା ବ୍ୟକ୍ତି, ଅଭିନେତା, ଏ ସମସ୍ତଙ୍କ ନାଁରେ ଗୋଟିଏ ପରେ ଗୋଟିଏ ଅଭିଯୋଗର ପର୍ଦ୍ଦା ଖୋଲି ଖୋଲି ଚାଲିଲା। ଏବଂ ସେତେବେଳେ କୁହାଗଲା ଯେଉଁମାନେ ନୂଆ କରି ଏ ଲାଇନ୍କୁ ପଶୁଛନ୍ତି, ନୂଆ କରି ଏ ବ୍ୟବସ୍ଥା ସହିତ ଯୋଡ଼ି ହେଉଛନ୍ତି, ସେମାନେ ବ୍ୟବସ୍ଥାର ଗୁରୁତ୍ୱ ବୁଝୁନାହାନ୍ତି। ଏ ଲାଇନ୍ ବା ଏ ଯେଉଁ ଶିଳ୍ପ ରହିଛି, ଏ ଯେଉଁ ପ୍ରତିଭା ରହିଛି, ଏ ଯେଉଁ କଳା ରହିଛି, ତାହାର ଗାରିମାକୁ ବୁଝୁନାହାନ୍ତି, ତେଣୁ ସେମାନେ ଏଭଳି ଭୁଲ ଭଟକା କାମ କରୁଛନ୍ତି। କିନ୍ତୁ ଏଭଳି ଯେଉଁ ଅଭିଯୋଗ ବର୍ତ୍ତମାନ ଆସିଛି ଏବଂ ଯେଉଁ ପ୍ରଯୋଜକଙ୍କ ବିରୋଧରେ ଆସିଛି ଅଭିଯୋଗ, ଇଏ କୌଣସି ନୂଆ ପ୍ରଯୋଜକ ନୁହନ୍ତି, ଜଣେ ପ୍ରତିଷ୍ଠିତ ପ୍ରଯୋଜକ। ଅନେକ ବଡ଼ ବଡ଼ ପ୍ରୋଜେକ୍ଟରେ ତାଙ୍କର ହାତ ରହିଛି ଏବଂ ତାଙ୍କ ମାଧ୍ୟମରେ ଅନେକ ଅଭିନେତା ମଧ୍ୟ ପ୍ରତିଷ୍ଠିତ ହୋଇଛନ୍ତି, ଅନେକ ଅଭିନେତାଙ୍କୁ ମଧ୍ୟ ସୁଯୋଗ ମିଳିଛି। ଏବଂ ଅକ୍ଷୟ ପରିଜା ଓଡ଼ିଶାର ପ୍ରତ୍ୟେକଟି କୋଣରେ, କେବଳ ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ମଧ୍ୟ ତାଙ୍କର ବେଶ ସୁନାମ ରହିଛି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ଅକ୍ଷୟ ପରିଜାଙ୍କ ନାଁରେ ଏଭଳି ଅଭିଯୋଗ ଆସୁଛି, ପ୍ରକୃତରେ ଏ ଦିଗକୁ ତର୍ଜମା କରିବାର ଏଥିପାଇଁ ଆବଶ୍ୟକତା ରହୁଛି ଯେ ପ୍ରକୃତରେ ଏ ଅଭିଯୋଗର ଯଦି ତିଳେ ମାତ୍ର ସତ୍ୟତା ଥାଏ ତାହେଲେ ଆହୁରି ଅନେକ ଗୁମର ଖୋଲିବ କି, ଅନେକ କିଛି ସାଂଘାତିକ ସତ ସାମ୍ନାକୁ ଆସିବ କି। ଯଦି ଅକ୍ଷୟ ପରିଜା ସିଧାସଳଖ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ ସେ କହିଛନ୍ତି ଯେ ସେ ଯୁବତୀକୁ ଜାଣିଛନ୍ତି କିନ୍ତୁ ତାଙ୍କର ଏଭଳି କୌଣସି କାମ ସହିତ ସମ୍ପୃକ୍ତି ନାହିଁ ବା ଏଭଳି କାମ ସହିତ ସେ ଜଡ଼ିତ ନୁହନ୍ତି ବା ଏଭଳି କାମରେ ସେ ସଂଶ୍ଲିଷ୍ଟ ନୁହନ୍ତି। କିନ୍ତୁ ଯୁବତୀ ଯେଉଁ ଅଭିଯୋଗ କରିଛନ୍ତି ତା ଆହୁରି ସାଂଘାତିକ ଏବଂ ସେ ଅଭିଯୋଗ ସହିତ କିଛି ପ୍ରମାଣ ଯେଉଁ ଯୁବତୀ ଜଣକ ଦେଇଛନ୍ତି ସେ ପ୍ରମାଣଗୁଡ଼ିକର ତର୍ଜମା, ସେ ପ୍ରମାଣଗୁଡ଼ିକର ତଦନ୍ତ ନିହାତି ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁ ଫଟୋରେ ଅକ୍ଷୟ ପରିଜା ଙ୍କ ଭଳି ଦେଖାଯାଉଥିବା ଜଣେ ବ୍ୟକ୍ତି ଅଛନ୍ତି, ଯୁବତୀ ନିଜେ ଅଛନ୍ତି, ଏକଥା ନିଜେ ଯୁବତୀ କହୁଛନ୍ତି, ଆମେ ଯେତିକି ସେ ଫଟୋକୁ ଦେଖୁଛୁ ଯଦିଓ ଅକ୍ଷୟ ପରିଜାଙ୍କର ଭଳି ଦେଖାଯାଉଥିବା ଲୋକଙ୍କୁ ଆମେ ଦେଖିପାରିଛୁ, କିନ୍ତୁ ସେ ଅକ୍ଷୟ ପରିଜା କି ନୁହନ୍ତି ବା ଅକ୍ଷୟ ପରିଜା ଏ ପ୍ରକାର ଘଟଣାରେ ତାଙ୍କର ସମ୍ପୃକ୍ତି ଅଛି କି ନାହିଁ ତାହା କେବଳ ତଦନ୍ତ କହିବ। ଆମେ କେବଳ ଗୋଟେ ତଥ୍ୟ ପ୍ରମାଣକୁ ଦେଖିକି ଆକଳନ କରିପାରିବୁ ଯାହା ଘଟଣା ତାର ତଦନ୍ତ ହେବା ଦରକାର। କ'ଣ ରହିଛି ସେଇ ଯୁବତୀଙ୍କର ପ୍ରତିକ୍ରିୟା ଘଟଣା ଉପରେ, ଆସନ୍ତୁ ଶୁଣିବା। ବହୁତ ମାତ୍ରାରେ ଅସ୍ପଷ୍ଟ ଶବ୍ଦ, କିନ୍ତୁ ଯେତିକି ଆପଣ ଟିକେ କାନେଇକି ଯଦି ଶୁଣିବେ ଆହୁରି ସହଜରେ ଶୁଣିବାକୁ ଚେଷ୍ଟା କରିବେ, ସେ ଗୋଟିଏ କଥା କହୁଛନ୍ତି। ଆଉ ଅଭିଯୋଗରେ ମଧ୍ୟ ସେଇ କଥା ଦେଇଛନ୍ତି ଯେ ତାଙ୍କର କିଛି ଅଶ୍ଳୀଳ ଫଟୋ ଅକ୍ଷୟ ପରିଜାଙ୍କ ପାଖରେ ରହିଯାଇଛି ଯାହାକୁ ସେ ପ୍ରଘଟ କରିଦେବେ, ବାହାରକୁ ଆଣିଦେବେ, ଏ ପ୍ରକାର ଅଭିଯୋଗ ଆସୁଛି, ଏ ପ୍ରକାର ଧମକ ଚମକ ଦେଉଛନ୍ତି, ଜୀବନରୁ ମାରିଦେବାର ଧମକ ଦେଉଛନ୍ତି। ଏବଂ ଆଉ ଗୋଟିଏ ଜାତୀୟ ଆକ୍ଷେପର କଥା ମଧ୍ୟ ଉଠୁଛି ଏବଂ ସେ ନିର୍ଦ୍ଦିଷ୍ଟ ଗୋଟେ ଜାତିକୁ ସମ୍ପ୍ରଦାୟକୁ ଯେତେବେଳେ ସେ ଝିଅ ଜଣକ ବିଲଙ୍ଗ କରୁଛନ୍ତି ତେଣୁ ତାଙ୍କୁ ସେ ଆଧାରରେ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ତେଣୁ ଏ ପୁରା ଅଭିଯୋଗର ପୃଷ୍ଠଭୂମିକୁ ଯଦି ଦେଖିବା ଅନେକ ସଙ୍ଗୀନ ଦଫା ଅକ୍ଷୟ ପରିଜାଙ୍କ ବିରୋଧରେ ଲାଗିବ ଯଦି ଏ ଅଭିଯୋଗର ସତ୍ୟତା ସାମ୍ନାକୁ ଆସେ। ନିରଜ ପଟ୍ଟନାୟକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି, ନିରଜ କ'ଣ ଅପଡେଟ୍?
ବର୍ତ୍ତମାନ ଯେତିକି ଖବର ମିଳିଛି, ଯୋଉ ଝିଅ ଜଣେ ପ୍ରଯୋଜକ ଫିଲ୍ମ ପ୍ରଯୋଜକଙ୍କ ନାଁରେ ଗୋଟେ ଅଭିଯୋଗ କରିଛି ବୋଲି ଥାନାରେ କହିଛି, କିନ୍ତୁ ଥାନାର ଯିଏ ଥାନା ଅଧିକାରୀ ଅଛନ୍ତି ସେ ସିଧାସଳଖ ମନା କରିଛନ୍ତି, କୌଣସି ଅଭିଯୋଗ ପାଇନାହାନ୍ତି। କିନ୍ତୁ ଏଡ଼ ବଡ଼ ପ୍ରଯୋଜକଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଛି, କିଛି ପ୍ରମାଣ ମଧ୍ୟ ଝିଅ ଆମକୁ ଦେଇଛି, ତେଣୁ ଝିଅ କାଲି ଆସନ୍ତାକାଲି ଥାନାରେ ଯେତେବେଳେ ପହଞ୍ଚିବ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଖୁଲାସା ହେବ। ଏବଂ ତାଙ୍କର ଯିଏ ଲୟର ଅଛନ୍ତି, ସେ ମଧ୍ୟ କହିଛନ୍ତି ଯେ ଯେହେତୁ ଝିଅ ବର୍ତ୍ତମାନ ମେଡିକାଲରେ ଅଛି, ଟିକେ ସକରେ ଅଛି, ତେଣୁ ଆମେ ବାରମ୍ବାର ଥାନାକୁ ଗଲୁ, ଲକ୍ଷ୍ମୀସାଗର ଥାନାକୁ। ଲକ୍ଷ୍ମୀସାଗର ଥାନା ଆମର ଯୋଉ ଏଫଆଇଆର ଦେଇଥିଲୁ ଆମେ ତାକୁ ଗ୍ରହଣ କରିବା ପାଇଁ କହିଥିଲୁ, କିନ୍ତୁ ନିଜେ ଆଇଆଇସି ସେ ଏଫଆଇଆର କୁ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଇଆଇସି ସେ ଯୋଉ ଏଫଆଇଆର ଟିକୁ ଇଏ କରିନାହାନ୍ତି, ଏତଲାକୁ ଗ୍ରହଣ କରିନାହାନ୍ତି। ତେଣୁ କିଏ ସତ କହୁଛି, କିଏ ମିଛ କହୁଛି, କାଲି ଝିଅ ଯେତେବେଳେ ପହଞ୍ଚିବ ସେତେବେଳେ ହୁଏତ ସ୍ପଷ୍ଟ ହେବ। କିନ୍ତୁ ଏକଥା ସତ୍ୟ, ଝିଅ ନିଜେ ତାର ପ୍ରତିକ୍ରିୟା ରଖି କହିଛି ଯେ ମୁଁ ରହିଥିଲି, ଦେଢ ବର୍ଷ କାଳ ରହିଥିଲି, ମତେ ହିରୋଇନ କରିବା ପାଇଁ ଏକ ପ୍ରତିଶ୍ରୁତି ଦିଆଯାଏ, ଏବଂ ସେ ପ୍ରତିଶ୍ରୁତି ସମୟରେ ମତେ ଯୋଉ କାଷ୍ଟିଂ କାଉଚ ଯୋଉ କୁହାଯାଉଛି ତାରି ଜରିଆରେ ମତେ ଏକ୍ସପ୍ଲଏଟ କରାଯାଇଛି, ଏବଂ ଏହାକୁ ମୁଁ ସମ୍ପୂର୍ଣ୍ଣ ବିରୋଧ କରୁଛି। ରାଇଟ, ଯୋଉ କଥା ଆପଣ କହୁଛନ୍ତି ନିରୋଧ, ଇଏ ପୁରା ପ୍ରତିକ୍ରିୟା ହେଉଛି ସେଇ ଯୁବତୀଙ୍କର ଯିଏ ଶୋଷଣର ଶିକାର ହୋଇଛନ୍ତି, ଏବଂ ଏଇଥିପାଇଁ ଏ କଥାକୁ ତର୍ଜମା କରାଯାଉଛି ପ୍ରକୃତରେ ଆର ସତ୍ୟତା ରହିଛି କି ନାହିଁ। ଅଭିଯୁକ୍ତ ଯେକୌଣସି ବ୍ୟକ୍ତି ଯେକୌଣସି ସମୟରେ ଯାହାଙ୍କ ନାଁରେ ବି ଚାହିଁଲେ କରିଦେଇପାରିବେ, ଅଭିଯୋଗ କରିବାର କିଛି ବାଧାବିଘ୍ନ ନାହିଁ। ମୁଁ ବି ଚାହିଁଲେ କାହାକୁ ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ କରିଦେଇପାରିବି, କିନ୍ତୁ ସେ ଅଭିଯୋଗର ସତ୍ୟତା ଆସିବା ଦରକାର। ଏବଂ ଆପଣ ଯେଉଁ ପୃଷ୍ଠଭୂମିରେ କହୁଛନ୍ତି ଯେ କିଛି ଫଟୋ ସାମ୍ନାକୁ ଆସିଛି, ଏବଂ ସେ ଫଟୋରେ ଯେଉଁ ଯୁବତୀ ଆଉ ଯେଉଁ ବ୍ୟକ୍ତିଙ୍କୁ ଦେଖାଯାଉଛି, ବହୁତ ମାତ୍ରାରେ ତାଙ୍କ ଅଭିଯୋଗର କିଛିଟା ଅନ୍ତତଃ ପରସେଣ୍ଟେଜ କିଛିଟା ଅନୁମାନ କରିହେଉଛି, କିନ୍ତୁ ତାହା ତଦନ୍ତ ପୁରା ସ୍ପଷ୍ଟ ହେବା ଦରକାର, ଏବଂ ଏ ତଦନ୍ତରୁ ସବୁକିଛି ସାମ୍ନାକୁ ଆସିବା ଦରକାର ଯେଉଁ ଅଭିଯୋଗ ସେ କରିଛନ୍ତି। ଏବଂ ଏଠି ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରିବ ନିରଜ, ଯଦି ଏଇ ଯୁବତୀଙ୍କର ଏ ଅଭିଯୋଗର ସତ୍ୟତା କିଛି ମାତ୍ର ସାମ୍ନାକୁ ଆସୁଛି, ତାହେଲେ ଏକାକୀ ଏ ଯୁବତୀ ଏମିତି ଶିକାର ହେଇଛନ୍ତି ନା ଅନେକ ଯୁବତୀ ଶିକାର ହେଇଛନ୍ତି ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି, ସେ କଥା ମଧ୍ୟ ସାମ୍ନାକୁ ଆସିବା ଦରକାର। ନିରଜ ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ପରିଜା, ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଫୋନରେ। ଓକେ, ଟିକେ ଶୁଣିଦେବା ନିରୋଧ, ନିଶ୍ଚିତ ଭାବେ ଆପଣ ଯୋଉ ଫୋନ କଥା କହୁଛନ୍ତି ତା ମଧ୍ୟ ଆମ ପାଖରେ ଉପଲବ୍ଧ ହେଇଗଲାଣି। ଅକ୍ଷୟ ପରିଜାଙ୍କର ପ୍ରତିକ୍ରିୟା ଉପରେ କ'ଣ ରହିଛି, କାରଣ ଆମେ ଏକ ପାଖିଆ କେବେ ବି ସମ୍ବାଦ ପରିବେଷଣ କରିବା ଉଚିତ ହେବ ନାହିଁ, ପ୍ରତିପକ୍ଷ କ'ଣ କହୁଛନ୍ତି, ଅକ୍ଷୟ ପରିଜା ନିର୍ଦ୍ଦିଷ୍ଟ ଭାବେ ଏହା ଉପରେ କ'ଣ ଉତ୍ତର ରଖୁଛନ୍ତି, ଆସନ୍ତୁ ଶୁଣି ନେବା ଅକ୍ଷୟ ପରିଜାଙ୍କର ପ୍ରତିକ୍ରିୟା। କାଲି କଥା ହେଇଥିଲି, ଆଇ ଆମ୍ ଭେରି ହାପି ଦାଟ ୟୁ ହାଭ୍ ନଟ୍ ରିଏଲି ଏସ୍କେଲେଟେଡ୍ ଇଟ୍। ଆପଣଙ୍କ ସହିତ ଯୋଉ ସେ ଝିଅର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସବୁ, ହଁ ସେ ବଦମାସ କରିବାକୁ ଚେଷ୍ଟା କରୁଛି, ବ୍ଲାକମେଲ ହୋଲ ପୋଲିସ ଡିପାର୍ଟମେଣ୍ଟ ନୋଜ୍, ସେ ଗୋଟେ ହିଷ୍ଟ୍ରି ସିଟର, କୋଉଠି କେତେବେଳେ ଏଇ ଫିଲ୍ମ ଫିଲ୍ମ ଅମକାରେ ସେମାନେ ଆସିକିରି ପହଞ୍ଚି ଯାଉଛନ୍ତି, କୋଉଠି କଣ ନଉଛନ୍ତି, କିଏ ନଉଛନ୍ତି, କଣ ନଉଛନ୍ତି, ତତେ କିଛି କହି ହବନି ନା। ତାପରେ ଜାଣିଥିଲେ ସେ ପିଲାଟାକୁ, ଜାଣିଛନ୍ତି ନା ନାଇଁ, ଇଏରେ ବି ନାହିଁ, ଶହ ଶହ ଲୋକ ଆସୁଛନ୍ତି ଜାଣୁଛନ୍ତି କାହିଁ ନାହିଁ, ଯେ କଣ ମର୍ଫି ଫର୍ଫି କରିଛି, କଣ କରିଛି, କିଏ କହିବ କହିଲେ ସାର। ଆପଣଙ୍କର ଏଡ଼ ବଡ ନାଁ ନା, ଏତେ ବଡ ନାଁ କୁ ଯିଏ ହବ ଖରାପ କରିବାକୁ ଚେଷ୍ଟା କରୁଛି, ମୁଁ ତାକୁ ମୁଁ ସକ୍ଷମ କଲିନି ନା। ଆପଣଙ୍କୁ ଅନେକ, ଆପଣ ଅନେକ ହିରୋଇନକୁ ଇଏ ଦେଇଛନ୍ତି, ମାନେ ମାର୍କେଟରେ ଇଏ କରିଛନ୍ତି, ତେଣୁ ସେ କେମିତି ଏମିତି ଗୋଟେ କଲା, ସିଏ ଗୋଟେ ଗ୍ୟାଙ୍ଗ ଚାଲିଛି, ମାନେ ରିଅଲ ଷ୍ଟୋରିଜ ଆପଣ ଜାଣିଯିବେ, ସେ ଗୋଟେ ତିନି ଚାରି ଜଣ ଅଛନ୍ତି, ତାଙ୍କ ସାଙ୍ଗରେ କିଛି ଜଣେ ଦୁଇ ଜଣ ଓକିଲ ଆଉ ଜଣେ ଦୁଇ ଜଣ ଏଇ ଯୋଉ ଫିଲ୍ମ ଲାଇନ ଲୋକ, ସେ ଗୋଟେ ଭିଡିଓ ଫିଡିଓ କରନ୍ତି। କାଲି ଗୋଟେ କିଏ ପକେଇ ଦେଇଥିଲା, ତାର କିଛି ଭିୟରସିପ ନାହିଁ, ଚାରି ଜଣ ଭିୟରସିପ, ଦଶ ଜଣ ନା ଶହେ ଜଣ ଫଲୋୟର, କିନ୍ତୁ ସେ ଗୋଟେ ପକେଇଲା, ଏମିତି ହେଲା, ଆମକୁ ହେଲା, ଢଙ୍କ ହେଲା, ଏମିତି ସବୁ ପକେଇଲା, କମ୍ପ୍ଲେନ ଫମ୍ପ୍ଲେନ ଦିଆ ହେଲା, ଅଛି ଆଉ କଣ। ବଟ ମତେ ଯେତେବେଳେ ପଚାରିଲେ ଅଥରିଟି, ପୋଲିସ ଅଥରିଟି, ମୁଁ କହିଲି ନାଇଁ ଆଜ୍ଞା, ମୁଁ ଆମ ରେଡି ଟୁ ଫାଇଟ୍ ଆଣ୍ଡ ଆମ ରେଡି ଟୁ ବି ସ୍କାଣ୍ଡାଲାଇଜ୍, ଦେର୍ ଇଜ୍ ନୋ ଇସ୍ୟୁ, ଅଲଟିମେଟଲି ତ ଟ୍ରୁଥ୍ ଆସିବ ନା, ବଟ୍ ଲେଟ୍ସ ବର୍ଷ୍ଟ ଦିସ୍ ଗ୍ୟାଙ୍ଗ। କାରଣ ସେମାନେ କହିଲେ ଯେ ତମେ ଯଦି ଚାହିଁବ, ସେ ତୋର ଟଙ୍କାଟେ ମାଗୁଛି, ତମେ ତାକୁ 8 ଟଙ୍କା ଦେଇଦିଅ, କାମ ସାରିଦିଅ, ୱି ହାଭ୍ ନୋ ଇସ୍ୟୁ। ପଇସା ବି ମାଗୁଛି? ନା ନା, ମୁଁ ଆଇ କ୍ୟାନଟ୍ ଲୁକ୍ ଆଟ୍ ମାଇସେଲ୍ଫ ଇନ୍ ଦ ମିରର୍। ସାର୍ ପଇସା ବି ମାଗୁଛି?
ବହୁତ ପଇସା ମୋ ପାଖରେ ସବୁ ଭିଡ଼ିଓ ରେକର୍ଡିଂ ଫେକର୍ଡିଂ ଆସିଗଲାଣି ମୋତେ ସବୁ ଦେଉନାହାନ୍ତି ହେଇଗଲାଣି କ'ଣ ଦେଇ ଦେବି ପଇସା ମାଗିଛି ଦେବି ଦେବି ଟିକେ ଆଉ ରହିଯାଆନ୍ତି ନାହିଁ 2 ଦିନ ମୁଁ ଦେବି ସବୁ ସାର୍ ସବୁ ସାର୍ ପୋଲିସ ପାଖରେ ଅଛି ବର୍ତ୍ତମାନ ସାର୍ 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 ପୋଲିସ ପାଖରେ ଅଛି ଟିକେ ଦିନେ 2 ଦିନ ପରେ ଦେବି ନିରଦ ଲଗାତାର ଭାବେ ଉପସ୍ଥିତ ଅଛନ୍ତି ଆମ ସହିତ। ନିରଦ, ଆମେ ଅକ୍ଷୟ ପରିଜାଙ୍କର ସେ ପ୍ରତିକ୍ରିୟା ଶୁଣୁଥିଲୁ। ଅକ୍ଷୟ ବାବୁଙ୍କର ମଧ୍ୟ ଯେଉଁଭଳି ଭାବେ ପ୍ରତିକ୍ରିୟା ରହିଛି ଯେ ତାଙ୍କ ବିରୋଧରେ ଏଭଳି ଅନେକ ଷଡ଼ଯନ୍ତ୍ର ଚାଲିଛି, ଏକ୍ସଟୋର୍ସନର କଥା କହୁଛନ୍ତି, ପଇସା ମଗାଯାଉଛି, ତାହେଲେ ଏ ବାବଦରେ କାହିଁକି ସେ ଅଭିଯୋଗ କରିନଥିଲେ ଆଗୁଆ? ବର୍ତ୍ତମାନ ଏ ଅଭିଯୋଗଟି ଆସିଲା ପରେ ସେ କାଉଣ୍ଟର ଷ୍ଟ୍ରାଟେଜି କାହିଁ ପ୍ଲେ କରୁଛନ୍ତି? ଦେଖନ୍ତୁ, ପୋଲିସ ଗୋଟେ ପଟେ କହିଲା ଯେ ମୁଁ ଏଫଆଇଆର ପାଇ ନାହିଁ। ଅକ୍ଷୟ ପରିଜା କହୁଛନ୍ତି ପୋଲିସ ମତେ ଫୋନ କରିଥିଲା, ପୋଲିସ ସବୁ ଜାଣିଛି। ତାହେଲେ ପୋଲିସର ଏଠି ନିଶ୍ଚିତ ଭାବରେ ଭୂମିକା ସନ୍ଦେହ ଘର ଭିତରକୁ ଆସୁଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଅକ୍ଷୟ ପରିଜା ନିଜେ ଫୋନରେ କହିଛନ୍ତି ଯେ ମୋ ସହିତ ସିଏ 1.5 ବର୍ଷ କାଳ ଆମ ମୋ ସହିତ ରହିଥିଲା, ତେଣୁ ତାଙ୍କ ଘରେ ରହିଥିଲା, ତେଣୁ ସିଏ ରହିଥିଲା। ଏ ଫଟୋ କେତେବେଳେ ଉଠିଆ ଯାଇଛି, ସେଇଟା ଗୁରୁତ୍ୱପୂର୍ଣ୍ଣ। ନିରଦ, ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଏ ଫଟୋ ଯେତେବେଳେ ଯୁବତୀ, ମୁଁ ମଧ୍ୟ ସେ ଫଟୋକୁ ବ୍ୟକ୍ତିଗତ ଭାବେ ଦେଖିଛି, ଯୁବତୀ ଆଉ ଜଣେ ବ୍ୟକ୍ତିଙ୍କ ସହିତ ଯେଉଁଭଳି ଫଟୋଟି ଅଛି, ନା ସେ ଯୁବତୀ ଫଟୋ ଉଠେଇଥିବେ ନା ସେ ବ୍ୟକ୍ତି ଜଣକ ଫଟୋଟି ଉଠେଇଥିବେ, ଏଇଟା ଲାଗୁଛି ହୁଏତ ସିସିଟିଭିର ଗୋଟେ କ୍ୟାପଚର ଫୁଟେଜ୍ ହେଇଥିବ, ବା କିଏ ଜଣେ ଉପରୁ ଥାଇକି ଫଟୋଟି ଉଠେଇଛନ୍ତି। ଏହା କେମିତି ସମ୍ଭବ ହେଇପାରିଲା, ଏଇ କଥା ମଧ୍ୟ ଟିକେ ତଦନ୍ତ ପରିସର ଭିତରକୁ ଆସିବା ଦରକାର। ସେ ତ ଦିଲ୍ଲୀପ ଆଲି ଚଳଚ୍ଚିତ୍ର ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ଆଲି, କାଷ୍ଟିଂ କାଉଚକୁ ନେଇକି ଗୋଟେ ସମୟରେ ଓଲିଉଡ଼ରେ ପୁରା ପ୍ରସଙ୍ଗ ଉଠୁଥିଲା ପଡ଼ୁଥିଲା, ଅନେକ ମାନେ ଅଭିନେତାଙ୍କ ଠାରୁ ଆରମ୍ଭ କରିକି ନିର୍ଦ୍ଦେଶକ, ପ୍ରଯୋଜକ ସମସ୍ତଙ୍କ ନାଁ ଆସୁଥିଲା। ସେତେବେଳେ କୁହାଯାଉଥିଲା ଯେଉଁମାନେ ନୂଆ କରି ଏ ଇଣ୍ଡଷ୍ଟ୍ରିରେ ପଶିଛନ୍ତି ସେମାନେ କିଛି ଜାଣୁନାହାନ୍ତି, ପ୍ରଫେସନାଲିଜମ୍ ସେମାନଙ୍କ ଭିତରେ ନାହିଁ, ଏ ପ୍ରକାର ଗୋଟେ ଭୁଲ ରାସ୍ତାରେ ସେମାନେ ଯାଉଛନ୍ତି, ଭୁଲ ତରିକାରେ ମାନେ ଇଣ୍ଡଷ୍ଟ୍ରିକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏବେ ଯେଉଁ ଅଭିଯୋଗ ଆସିଛି ଜଣେ ପ୍ରତିଷ୍ଠିତ ପ୍ରଯୋଜକଙ୍କ ବିରୋଧରେ, ଏବଂ ପ୍ରଯୋଜକର ପ୍ରତିକ୍ରିୟା ହେଉଛି ଯେ ମୋତେ କିଛି ଲୋକ ବ୍ଲାକମେଲ୍ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି, ଏକ୍ସଟର୍ସନ୍ ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ତେଣୁ ଆକୁ ଆପଣ କିଭଳି ଦେଖୁଛନ୍ତି, ପ୍ରକୃତରେ କ'ଣ ହେଇଥାଇପାରେ? ମୁଁ ଭାବୁଛି ଯଦି ଏଇଟା ସତ ହେଇଥାଏ ତାହେଲେ ଏଇଟା ସାଙ୍ଘାତିକ ଘଟଣା। ଆଜ୍ଞା, ସେ ଯେତେ ବଡ ପ୍ରଯୋଜକ ହୁଅନ୍ତୁ ନା କାହିଁକି, ଫିଲ୍ମ ଆର୍ଟିଷ୍ଟ ମାନଙ୍କୁ ନେଇକି ଏଇ ପ୍ରକାର ବ୍ୟବହାର କୋଚିତ ଦେଖାଯାଏ ଓଡ଼ିଆ ଚଳଚ୍ଚିତ୍ରରେ। ଯୋଉମାନେ ଅତୀତରେ ପ୍ରଯୋଜକ ଥିଲେ ସେମାନେ ମଧ୍ୟ ଏସବୁ ଜିନିଷକୁ ଭାରି ଗୁରୁତ୍ୱର ସହିତ ବିଚାର କରୁଥିଲେ। ବର୍ତ୍ତମାନର କିଛି ପ୍ରଯୋଜକ ଯୋଉ ପ୍ରକାର ଭାବରେ ଆସିକି ଫିଲ୍ମ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ଆକ୍ଚୁଆଲି ମହତ ନୁହେଁ। ବିଭିନ୍ନ ମାନେ ଗରିବ ମିଡିୟମ କ୍ଲାସର ଝିଅମାନଙ୍କୁ ଗୋଟେ ସୁଯୋଗ ଦେବା ଆଳରେ ସେମାନେ ବି ରାତାରାତି ହିରୋଇନ ର ଯୋଉ ପ୍ରକାର ପ୍ରଭାବ ରହୁଛି, ସେମାନେ ବି ଚାହୁଁଛନ୍ତି ଆମେ ରାତାରାତି ଗୋଟେ ହିରୋଇନ ହେଇଯିବୁ ଏ ଫିଲ୍ମ ମାଧ୍ୟମରେ, ତାଙ୍କୁ ସେଇ ସୁଯୋଗର ନାଇଁ। ଆପଣ ଆପଣ ଯୋଉ କଥା କହିଲେ ତା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେ ଯୁବତୀଙ୍କ ସହିତ ତ କାଲି ଏ ଘଟଣା ଘଟି ନାହିଁ, କାଲି ତାଙ୍କ ସହିତ ତ ଏଭଳି ମାନେ ଚାପ ବା ଏଭଳି ପ୍ରକାର ଘଟଣା ଘଟି ନାହିଁ, ତେଣୁ ଏତେ ଦିନ ରହିକି ସେ ନୀରବ ରହୁଥିଲେ କାହିଁକି? ସେ ନୀରବ ରହୁଥିଲେ ଗୋଟେ ପ୍ରଲୋଭନରେ, ଅର୍ଥାତ୍ ସେ ସୁଯୋଗ ଦେଇଥିଲେ, ଆଜି ଯେତେବେଳେ ତାଙ୍କୁ ସେ ସୁଯୋଗ ମିଳିଲା ନାହିଁ, ସେ ପ୍ରକାର ପ୍ରଲୋଭନ ସଫଳ ମଣ୍ଡିତ ହେଲା ନାହିଁ, ସିଏ ଆଜି ତାକୁ ଅଭିଯୋଗ ଭିତରକୁ ଆଣିଛନ୍ତି, ସିଏ ଆଜି କହୁଛନ୍ତି ଯେ 1.5 ବର୍ଷ ଧରିକି ମୋତେ ଶୋଷଣ କରୁଥିଲେ, କିନ୍ତୁ ଶୋଷଣ ହେବାର ସୁଯୋଗ କିଏ ଦେଇଥିଲା, ଏ କଥା ମଧ୍ୟ ଦେଖିବା ଦରକାର। ଏବଂ ଅନ୍ୟପଟରେ ଯେଉଁ କଥା ଆପଣ କହିଲେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେତେ ବଡ଼ ନାଁ ହଉ ନା କାହିଁକି, ଅଭିଯୋଗ ଅଭିଯୋଗ, ଯଦି ଅଭିଯୋଗ ଆସିଛି ତାର ସତ୍ୟତା ଅନ୍ତତଃ ପ୍ରମାଣିତ ହେବା ଦରକାର। ଯଦି ଏ ଅଭିଯୋଗର ସତ୍ୟତା ଥାଏ ତାହେଲେ ଅତ୍ୟନ୍ତ ସାଂଘାତିକ। ଅକ୍ଷୟ ପରିଜା, ଯିଏକି ଜଣେ ପ୍ରତିଷ୍ଠିତ ପ୍ରଯୋଜକ, ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି, ଅନ୍ତତଃ ଆ ଉପରେ ଗୋଟେ ସ୍ପଷ୍ଟତା ଆସିବା ଦରକାର। ଆମେ ପୁଣି ଥରେ ଦୋହରାଇ ଦେଉଛୁ ଯେ ଆମ ପାଖରେ ଯେଉଁ ଭିଡ଼ିଓ ଯେଉଁ ଫଟୋ ଅଛି ତାକୁ ସୌଜନ୍ୟତା ଦୃଷ୍ଟିକୋଣରୁ ଆମେ ସାମ୍ନାକୁ ଆଣୁନୁ, ଏଇଥିପାଇଁ କାରଣ ପୋଲିସ ନିକଟରେ ବିଧିବଦ୍ଧ ଭାବେ ଗୋଟିଏ ଅଭିଯୋଗ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ପୋଲିସ କହିବା କଥା ଯେ ଅଭିଯୋଗ ଆମ ପାଖରେ ପହଞ୍ଚି ନାହିଁ, କିନ୍ତୁ ସେ ଯୁବତୀ ଜଣକ ଏ ଅଭିଯୋଗ ପୋଲିସ ପାଖରେ ଦେଇଛନ୍ତି ବୋଲି କହୁଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ପରିଜାଙ୍କର ପ୍ରତିକ୍ରିୟାକୁ ଯଦି ଶୁଣିବା, ସେ ପୋଲିସ ସହିତ ଏ ବାବଦରେ ଆଲୋଚନା କରିଛନ୍ତି, କହିଛନ୍ତି, ଏବଂ ସେ ଯୁବତୀ ଯେଉଁ ଭିଡ଼ିଓ ବା ଯେଉଁ ଫଟୋ ଆମକୁ ଦେଇଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ଆମେ ଅନୁମାନ କରୁଛୁ ଯେ ହୁଏତ ଏଇଟା ଅକ୍ଷୟ ପରିଜାଙ୍କର ହି ଫଟୋ ବା ଭିଡ଼ିଓ ହେଇଥାଇପାରେ, ତାହା ତଦନ୍ତ ହେଲା ପରେ ହିଁ ସ୍ପଷ୍ଟ କରାଯାଇପାରିବ ଯେ ସେ ଫଟୋ ବା ଭିଡ଼ିଓ ଅକ୍ଷୟ ପରିଜାଙ୍କର ବା ନୁହେଁ। କିନ୍ତୁ ଆସନ୍ତୁ ଶୁଣିନେବା ଅକ୍ଷୟ ପରିଜାଙ୍କର ପ୍ରତିକ୍ରିୟା ଏ ଅଭିଯୋଗ ବାବଦରେ କ'ଣ ରହିଛି। କାଲି କଥା ହେଇଥିଲି, ଆଇ ଏମ୍ ଭେରି ହାପି ଦାଟ୍ ୟୁ ହାଭ୍ ନଟ୍ ରିଏଲି ଏସ୍କେଲେଟେଡ୍ ଇଟ୍,
ବଦମାସ ପୋଲିସ ଫୋଲିସ କେସ ହେଲାଣି, ସେ ନୁଚୁଛନ୍ତି ସବୁ, ସେ ଏଗୁଡ଼ା ଆଜି କଣ, ଫଲ୍ସ ଆଜି କଣ କରୁଛନ୍ତି। ପୁଣି ଫଟୋ ଦେଲେଣି ମତେ ହଁ ତମେ ତାକୁ ରଖିଦିଅ ଭିତରେ ଫଟୋ, ପୋଲିସ କେସ ମାନେ ଇଏ କି ଆପଣଙ୍କ ସହିତ ଯୋଉ ସେ ଝିଅର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସବୁ। ହଁ, ସେ ବଦମାସ କରିବାକୁ ଚେଷ୍ଟା କରୁଛି, ବ୍ଲାକମେଲ, ଆଉ ହୋଲ ହୋଲ ପୋଲିସ ଡିପାର୍ଟମେଣ୍ଟ ନୋଜ, ସେ ଗୋଟେ ହିଷ୍ଟ୍ରି ସିଟର, କୋଉଠି କେତେବେଳେ ଏଇ ଫିଲ୍ମ ଫିଲ୍ମ ଅମକାରେ ସେମାନେ ଆସିକିରି ପହଞ୍ଚି ଯାଉଛନ୍ତି, କୋଉଠି କଣ ନଉଛନ୍ତି, କିଏ ନଉଛନ୍ତି, କଣ ନଉଛନ୍ତି, ତତେ କିଛି କହି ହବନି ନା। ଜାଣିଥିଲେ ସେ ପିଲାଟାକୁ ଜାଣିଛନ୍ତି ନା ନାଇଁ, ଇଏରେ ବି ହଁ, ନାହିଁ ଶହ ଶହ ଲୋକ ଆସୁଛନ୍ତି ଜାଣୁଛନ୍ତି, କିଛି ସେ ଏମିତି କିଛି କାହିଁ ନାହିଁ ଯେ କଣ ମର୍ଫିଂ ଫର୍ଫିଂ କରିଛି, କଣ କରିଛି କିଏ କହିବ କହିଲେ, ସାର୍। ଆପଣଙ୍କର ଏଡ଼ ବଡ ନାଁ, ନା ଏତେ ବଡ ନାଁକୁ ଯିଏ ହବ ଖରାପ ଇଏ କରୁଛି କରିବାକୁ କରିବ, ଚେଷ୍ଟା କରୁଛି, ମୁଁ ତାକୁ ମୁଁ ସକ୍ଷମ କଲିନି ନା, କାରଣ ମୁଁ ଆପଣଙ୍କୁ ଯାହା ଅନେକ, ହଉ ଆପଣ ଦେଖାଯିବ। ଅନେକ ହିରୋଇନକୁ ଇଏ ଦେଇଛନ୍ତି, ମାନେ ଆଜ୍ଞା ଆଜ୍ଞା ଆଜ୍ଞା, ମାର୍କେଟରେ ଇଏ କରିଛନ୍ତି, ହଁ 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 ତେଣୁ ସେ କେମିତି ଏମିତି ଗୋଟେ କଲା। ସିଏ ଇଏ ଗୋଟେ ଗ୍ୟାଙ୍ଗ ଚାଲିଛି, ମାନେ ରିଅଲ ଷ୍ଟୋରିଜ ଆପଣ ଜାଣିଯିବେ, ସେ ଗୋଟେ ତିନି ଚାରି ଜଣ ଅଛନ୍ତି, ତାଙ୍କ ସାଙ୍ଗରେ କିଛି ଜଣେ ଦୁଇ ଜଣ ଓକିଲ, ଆଉ ଜଣେ ଦୁଇ ଜଣ ଏଇ ଯୋଉ ଫିଲ୍ମ ଲାଇନ ଲୋକ, ସେ ଗୋଟେ ଭିଡିଓ ଫିଡିଓ କରନ୍ତି, ଆଜ୍ଞା ଏଇ କାଲି ଗୋଟେ କିଏ ପକେଇ ଦେଇଥିଲା, ତାର କିଛି ଭିୟରସିପ ନାହିଁ, ଚାରି ଜଣ ଚାରି ଜଣ ଭିୟରସିପ, 10 ଜଣ ନା 100 ଜଣ ଫଲୋୟର, ଆଜ୍ଞା କିନ୍ତୁ ସେ ଗୋଟେ ପକେଇଲା, ଏମିତି ହେଲା, ଆମକୁ ହେଲା, ଢଙ୍କ ହେଲା, ଏମିତି ସବୁ ପକେଇଲା, ସାର୍, ତାକୁ କମ୍ପ୍ଲେନ୍ ଫମ୍ପ୍ଲେନ୍ ଦିଆହେଲା, ଅଛି ଆଉ କ'ଣ। ବଟ ମତେ ମତେ ଯେତେବେଳେ ପଚାରିଲେ ଅଥରିଟି, ପୋଲିସ ଅଥରିଟି, ସାର୍ ମୁଁ କହିଲି ନାଇଁ ଆଜ୍ଞା, ମୁଁ ଆଇ ଏମ୍ ରେଡି ଟୁ ଫାଇଟ୍ ଆଣ୍ଡ ଆଇ ଏମ୍ ରେଡି ଟୁ ବି ସ୍କାଣ୍ଡାଲାଇଜ୍, ଦେର୍ ଇଜ୍ ନୋ ଇସ୍ୟୁ, ଅଲଟିମେଟଲି ତ ଟ୍ରୁଥ୍ ଆସିବ ନା, ବଟ ଲେଟ୍ସ ବର୍ଷ୍ଟ ଦିସ୍ ଗ୍ୟାଙ୍ଗ, ସାର୍ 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 କାରଣ ସେମାନେ କହିଲେ ଯେ ତମେ ଯଦି ଚାହିଁବ, ସେ ଧର ଟଙ୍କାଟେ ମାଗୁଛି, ତମେ ତାକୁ 8 ଟଙ୍କା ଦେଇଦିଅ, କାମ ସାରିଦିଅ, ୱି ହାଭ୍ ନୋ ଇସ୍ୟୁ। ପଇସା ବି ମୁଁ ମାଗୁଛି କହିଲି ନା ନା, ମୁଁ ଆଇ କ୍ୟାନଟ୍ ଲୁକ୍ ଆଟ୍ ମାଇ ସେଲ୍ଫ ଇନ୍ ଦ ମିରର, ସାର୍, ପଇସା ବି ମାଗୁଛି, ବହୁତ ପଇସା ମୁଁ କହିଲି, ସବୁ ଭିଡିଓ ରେକର୍ଡିଂ ଫେକର୍ଡିଂ ଆସିଗଲାଣି, ମୋତେ ସବୁ ହେଇଗଲା, ଦଉନାହାନ୍ତି କ'ଣ ଦେଇ ଦେବି ପଇସା ମାଗିଛି, ଦେବି ଦେବି, ଟିକେ ଆଉ ରହିଯାଆନ୍ତି ଦିନେ ଦୁଇ ଦିନ, ମୁଁ ଦେବି ସବୁ, ସାର୍ ସବୁ ସାର୍ ପୋଲିସ ପାଖରେ ଅଛି ବର୍ତ୍ତମାନ, ସାର୍ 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 ପୋଲିସ ପାଖରେ ଅଛି, ଟିକେ ଦିନେ ଦୁଇ ଦିନ ପରେ ଦେବି। ସେ ତ ଦିଲୀପ ହାଲି ଚଳଚ୍ଚିତ୍ର ସମୀକ୍ଷା କାମ ସହିତ ଉପସ୍ଥିତ ଅଛନ୍ତି। ସେ ତ ଦିଲୀପ ହାଲି, ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ସେ ତ ଅକ୍ଷୟ ପରିଜାଙ୍କର, ସେ ପ୍ରତିକ୍ରିୟା ଭିତରେ ଯେଉଁ ଦୁଇ ତିନିଟି ଲାଇନ୍ ଟିକେ ଅଖାଡ଼ୁଆ ଲାଗୁଛି, ଯେ ପୋଲିସ କୁଆଡ଼େ ନେଗୋସିଏଟ୍ କରିବାକୁ କହୁଛି, ଟଙ୍କାଟେ ମାଗୁଛନ୍ତି, 8 ଟଙ୍କା ଦେଇକି ତୁଟେଇ ଦିଅ, ଅଭିଯୋଗ କ'ଣ ଟଙ୍କାଏ 8 ଟଙ୍କାରେ ତୁଟିଯିବ ବୋଲି ଆମେ କହିବା କି? ନାଇଁ, ଘଟଣା ଯାହା ଘଟିଛି ତାହା ନିଶ୍ଚିତ ହେଇଛି, ଏଥିରେ କିଛି ସନ୍ଦେହ ନାହିଁ। ଯଦି ଇମିଡିଏଟ୍ ରେସିପିରେ ପୋଲିସ କ'ଣ କରୁଥିବ ସେଇଟା ଆମେ ତ କିଛି ମାନେ ବିଧିବଦ୍ଧ ପୋଲିସ ପକ୍ଷରୁ କିଛି ଶୁଣିନେ, ଯିଏ କିନ୍ତୁ ଗୋଟେ କଣ୍ଟ୍ରାଡିକ୍ଟୋରୀ ରିଆକ୍ସନ ଆମକୁ ଆସିଛି, ସେ ତ ଦିଲ୍ଲୀପ ପାଲି ଏପଟେ ଅକ୍ଷୟ ପରିଜା କହୁଛନ୍ତି ପୋଲିସ ଡିପାର୍ଟମେଣ୍ଟ ପୁରା ଜାଣିଛି, ପୋଲିସ ଡିପାର୍ଟମେଣ୍ଟକୁ କହିଛି, କିନ୍ତୁ ପୋଲିସ କହୁଛି ଯେ ଆମ ପାଖରେ ଅଭିଯୋଗ ନାହିଁ, ଆମେ କିଛି ସେଇଟା ଜାଣିନୁ। ପୁରା ଅନୁସନ୍ଧାନ ସପକ୍ଷ, ମୋ କହିବା କଥା ଅନୁସନ୍ଧାନ ହେଲେ ହିଁ ସିଏ ଯାଇକି କ୍ଲିନ୍ ଚିଟ୍ ପାଇପାରିବେ। ସେ ଯଦି କହିବେ ଯେ ମୁଁ କିଛି ଏଥିରେ ନାହିଁ, ମୋର ଫଟୋର ସେ ସମ୍ପୃକ୍ତି କିଛି ନାହିଁ, ସେଇଟା ଗୋଟେ ପ୍ରୁଭ ହବା ଦରକାର, ମାନେ ସେଇଟା ନହେଲେ ନହବା ପର୍ଯ୍ୟନ୍ତ ସେ ଦୋଷୀ। ମୋ କହିବା କଥା ଜଣେ ଦୋଷୀ ଝିଅ ସେ କହିଛି ମାନେ ଏଥିରେ କିଛିଟା ସତ୍ୟତା ଅଛି, ଏଥିରେ କୌଣସି କୁ ଡିନାଏ କରିହବ ନାହିଁ। ଆଉ ଆମେ ଯେତେ ବିଗ୍ ପ୍ରଡ୍ୟୁସର ହଉ ନା କାହିଁକି, ଆମର ଗୋଟେ ସଂଯମତା ରହିବା ଦରକାର, ଆମର ଗୋଟେ ଫ୍ୟାମିଲି ପ୍ରତି କର୍ତ୍ତବ୍ୟ ରହିବା ଦରକାର, ଆମେ ଯୋଉ କାମ କରୁଛେ ତାକୁ ଯେମିତି କ୍ଲିନ୍ କରିବା ସେଥିପାଇଁ ମଧ୍ୟ ଗୁରୁ ଦାୟିତ୍ୱ ଦରକାର। ସେ ଆମେ ଯଦି ଏସବୁ ଲଫଡ଼ାବାଜିରେ କରିକି ସାଧାରଣ ଝିଅମାନଙ୍କୁ ଆଣିକି ଫିଲ୍ମରେ ଲାଳସ ଦେଖେଇକି ଆମେ ଯଦି ତାଙ୍କୁ ପ୍ରକାର ବିଭିନ୍ନ କୁତ୍ସିତ କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବେ ଆଜି ନହେଲେ କାଲି ପଦାରେ ପଡିବ। ସେ ଏତେ ଦିନ ହେଲା ଏସବୁ ଜିନିଷ ଯଦି ମାନେ କିଛି ସବୁ ମାନେ ଥିଲେ ସାଧୁ ସନ୍ଥ ଥିଲେ, ତାହେଲେ ଏବେ କାହିଁକି ତାଙ୍କ ନାଁରେ ଏଇ ଆଲିଗେସନ ଆସିଲା? ଆଉ ଯୋଉମାନେ ବି ଯୋଉମାନେ 4 ଜଣ ଲୋକ କରୁଛନ୍ତି ଏସବୁ ଜିନିଷ ବୋଲି ସେ କହୁଛନ୍ତି, ତାର ବି ଗୋଟେ ସ୍ପଷ୍ଟତା ଆସିବା ଦରକାର, ଦୁଇ ପକ୍ଷକୁ ଆମକୁ ଦେଖିବାକୁ ପଡିବ। ସେ ତ ଦିଲ୍ଲୀପ ଆଲି ଆପଣ ରାଇଟଲି ପଏଣ୍ଟ ଆଉଟ୍ କରୁଛନ୍ତି, ଆମେ ଦୁଇ ପକ୍ଷକୁ ଦେଖିବାକୁ ପଡିବ। ଏ ଯୁବତୀ ଜଣକ 1.5 ବର୍ଷ ଧରିକି ଯଦି ଶୋଷଣର ଶିକାର ହଉଥିଲେ, କୋଉ ଉଦ୍ଦେଶ୍ୟରେ ସେ ଶୋଷଣକୁ ସ୍ୱୀକାର କରୁଥିଲେ, କୋଉ ଉଦ୍ଦେଶ୍ୟରେ ଶୋଷଣ ସହିତ ସେ ଯାଉଥିଲେ, ଆଜି କ'ଣ ତାଙ୍କର ସ୍ୱାର୍ଥ ସାଧିତ ହେଲା ନାହିଁ ବୋଲି ସେ ଅଭିଯୋଗକୁ ସାମ୍ନାକୁ ଆଣିଛନ୍ତି, ଏହାର ମଧ୍ୟ ସ୍ପଷ୍ଟତା ଆସିବା ଦରକାର। ଏବଂ ସେତ ଅକ୍ଷୟ ପରିଜା ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସିଏ ମଧ୍ୟ ଯେଉଁଭଳି ଭାବେ ଉତ୍ତର ରଖୁଛନ୍ତି ଯେ ପୋଲିସ ଜାଣିଛି ସବୁ, ପୋଲିସ ପାଖରେ
সব অছি পুলিশ কোয়াড়ে তাকে কৌচি টঙ্কে আঠনারে তাকে তুটেই দিও যদি টঙ্কাটা মাগুছেন অন্তত আঠনা দেই কি তুটেই দিও তাহলে এ প্রকার যদি স্থিতি অছি তাহলে পয়সা দেই কি মুহ বন্ধ করিবাকু প্রচেষ্টা করা যাউচি কি এ অভিযোগ কু এ আধার কু মধ্যে দেখা করা যাই পারিব নাই এবং পুলিশ আ উপরে গোটে স্পষ্টতা আনিবা দরকার যোটি পুলিশ কৌচি মো পাখরে কিছি অভিযোগ নাই বা মু এ বাবদরে জানিনি সেটি অক্ষয় পরিজা কৌচন্তি পুলিশ ডিপার্টমেন্ট পুরা জানিছি মু তাকে পুরা অবগত করাই সারছি তাহলে সত কোন মিছ কোন তার গোটে স্পষ্টতা ন আসিলা পর্যন্ত আ উপরে কিছি কোয়া যাই পারিবনি কিন্তু আউ গোটে কথা সেউত দিলীপ আলি গোটে বড় না নারে অভিযোগ আসুছি বলি কি আকু অন্তত তলুয়া করি কি ন দেখা যাও তদন্ত অন্তত মানে মিনিমাইজ ন হই যাও সেউত দিলীপ আলি ওড়িশা রে কেমতি ইয়ে যে 8-10 টা ফিল্ম করদলে যে গোটে প্রোডাক্ট প্রোডিউসার তা বি কয় নুই মানে মো কয়া কথা এ ঝিও মানক সহিত গোটে লালস দেখাই কি হিরোইন র ইটা দেখাই কি তারপরে তাকু বর্ষে দি বর্ষ বিভিন্ন কার্যক্রম রে লিপ্ত রাখি কি তারপরে কইবা যে তুমি হেই পাইলনি আউ জনে বলা আসলা এই এ কথা এ ঘটনা ফিল্ম ইন্ডাস্ট্রি রে হুয়ে তা এটা নুয়া কথা নুয়ে কিন্তু সে ঝিও দেড় বর্ষ ধরি কি এই প্রকার টর্চর হই কি সে কাই কি এ কথা এবে কলা তার মধ্যে গোটে কোশ্চিন হচ্ছে আর দ্বিতীয় অক্ষয় পরিজা যে কৌচন্তি যদি মানে পুলিশ আম ভিতরে সব জানিছু সব ইয়ে করছু তাহলে সি কাইকে এফআইআর দেলেনি সে মানে যে এই ঝিও মানে ব্ল্যাকমেলিং করছু বলি মো কয়া কথা প্রথমে দবা কথা যদি এত বড় প্রডিউসর তাঙ্ক না রে অভিযোগ আসছি সেটা সিধা সড়ক পুলিশের আশ্রয় নেওয়ার কথা আর পুলিশ সহিত সি নিগোসিয়েট কেন করছন্তি মো কয়া কথা 5-25 ইয়ে এগুড়া তা মানে এথরে কিছু রয়েছে আচ্ছা এ গুড় রহস্য কু খোলিবা দরকার কেবল যে অক্ষয় পরিজা নুয়ে ফিল্ম ইন্ডাস্ট্রির অনেক কিছু প্রডিউসর অছন্তি এই মানে এই কার্যরে সবুবেলে লিপ্ত রহন্তি অভিযোগ আসিলে আবে কোহে কোহে যে আর্টিস্ট মানক সহিত দুষ্কর্ম হেলা কিন্তু অভিযোগ ন আসলে সেটা সব নিরবতা ভিতর রহি যায় আচ্ছা এই ঘটনা যে আজি নুয়া কথা নুয়ে অনেক বর্ষ হলা এই ঘটনা চালে আউ চালুচি মধ্যে আউ যো মানে অভিযোগ করুচতি সেটা লোকলোচন কো আসছি যোটা কো আমি মানে তাকু তা বিরুদ্ধে কাম করছে যে যোটা লোকলোচন কো আসু নাই মানে সেটা নিরবতা ভিতর রহি যাউচি ইবিনেপি যো গর্ব গরিব লোক মানে আসুচন্তি হিরোইন লাল সারে সেমানে কিছু পয়সা লোভরে মধ্যে নিশ্চিত ভাবে সে তো দিলীপ আলি অন্তত আমি এতেকি আশা করিবা যে অভিযোগ আসিছি তার গোটে স্পষ্টতা আসিবা দরকার এবং আর আউ গোটিয়ে দিগ হচ্ছে যদি পুলিশ অক্ষয় পরিজাঙ্কু এ প্রকার প্রতিক্রিয়া রকিছি এ প্রকার ডিল করিছি তাহলে মধ্য সাংঘাতিক এহা পুলিশ কেমিতি সাহস জুটেই পারিছি এভাবে ডিল করিবা পাই তেণু আর মধ্য স্পষ্টতা রকিবা দরকার সে তো অক্ষয় পরিজা যে পুলিশ কেউ পরিপ্রেক্ষীরে তাঙ্কু একথা কইতিলা যে টঙ্কাটে মাগুচন্তি যেদি 50 দেখি ডিলটাকু ছিঁড়াই দিও এবং বিধিবদ্ধ ভাবে আর লিখিত অভিযোগ হয়েছি কি না এ সবুর স্পষ্টতা আসিবা দরকার বহুত বহুত ধন্যবাদ শ্রীত দিলীপ আলি আপনার মতামত পাই